ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଫାୟାରମ୍ୟାନ୍ରେ ଟ୍ରେନିଂ କେମିତି ଦିଆଯାଏ, ଟ୍ରେନିଂ ସେଣ୍ଟରରେ ଟ୍ରେନିଂ କେମିତି ଦିଆଯାଏ, କେତେ ମାସେ ଟ୍ରେନିଂ କରାଯାଏ ଏବଂ ଟ୍ରେନିଂରେ କେତେ ଟଙ୍କା ଦରମା ମିଳେ, ସମସ୍ତ ପ୍ରକାର ସବୁ ଦରମା ମିଳେ କି ନ ମିଳେ, ଆଜି ଆମେ ଜାଣିବା ଏ ଭିଡ଼ିଓରେ। ତେବେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତେବେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିସ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ କମେଣ୍ଟ ମଧ୍ୟ କରନ୍ତୁ, କେତେ ଦୂର ଆପଣଙ୍କୁ ଭଲ ଲାଗିଲା, ତ କେଉଁଠି ଆପଣ ବୁଝିପାରିଲେନି, କେଉଁଠି ଡାଉଟ୍ ରହିଲା, ଆପଣ ସମସ୍ତ ପ୍ରକାର କମେଣ୍ଟ କରିପାରିବେ। ତେବେ ଫାୟାରମ୍ୟାନ୍ର ଟ୍ରେନିଂ ଆମେ ଜାଣିବା, ତା ପୂର୍ବରୁ ଆମେ ଜାଣିବା କ'ଣ ଯେଉଁ ଫିଜିକାଲ୍ ହେବ ଆପଣଙ୍କର। ଆପଣଙ୍କ ଫିଜିକାଲ୍ ହେବାକୁ ଯାଉଛି, ବହୁତ ଶୀଘ୍ର ଫିଜିକାଲ୍ ଆପଣଙ୍କ ଆସିଯିବ। ତ ଫିଜିକାଲ୍ରେ ଯେଉଁ ଦେଇଛି ଗାର କୁଦିବେ, ତ ଗାର କୁଦିବାରେ କ'ଣ ରହୁଛି ଆପଣଙ୍କର? ଦେଖନ୍ତୁ, ଆପଣ ଯେତେବେଳେ ଲଙ୍ଗ୍ ଜମ୍ପ କିମ୍ବା ହାଇ ଜମ୍ପ କରୁଛନ୍ତି ତ କିମ୍ବା ରନିଂ କରୁଛନ୍ତି କିମ୍ବା ଆପଣ ଯେକୌଣସି ଗୋଟେ ଇଭେଣ୍ଟ କରୁଛନ୍ତି, ଆପଣ ସେତେବେଳେ ଦେଖିବେ ଇଭେଣ୍ଟ ପୂର୍ବରୁ ଗୋଟେ ଗାର ଟଣା ହେଇଥିବ। ଜାଣିପାରିଲେ? ଇଭେଣ୍ଟ ପୂର୍ବରୁ ଗୋଟେ ଗାର ଟଣା ହେଇଥିବ। ଆପଣଙ୍କର ଏଇଠି ହେଉଛି ଇଭେଣ୍ଟର ବକ୍ସ। ସପୋଜ୍ ଆପଣଙ୍କ ଏଠି ଲଙ୍ଗ୍ ଜମ୍ପ ପାଇଁ ଆମ ଆପଣଙ୍କ ଏଠି ସବୁ ଦିଆହେଇଛି, ଗାର ଟଣା ହେଇଛି, ଯେତେ ଡେଇଁବ ତା ପୂର୍ବରୁ ଆପଣଙ୍କ ଦୂରରୁ ଗୋଟେ ଥିବ କ'ଣ, ଗୋଟେ ଲମ୍ବା ଗାର ପଡ଼ିଥିବ। ତ ପିଲାମାନେ ସବୁ ଏଇମାନେ ଠିଆ ହେଇଥିବେ, ପିଲାମାନେ ସବୁ ଏଇ ଜାଗାରେ ଠିଆ ହେଇଥିବେ। ତ ଯାହା ନମ୍ବର ଡକାଯିବ, ସେ ପିଲାଟି ଦୌଡ଼ିକି ଆସିକି ଏଇଠୁ ତ ଜମ୍ପିଂ କରିବ ଏଇଆଡ଼େ। ହେଲା, ଜମ୍ପିଂ କରିବ ତ ଯେତିକି ବେଳେ ଜମ୍ପିଂ କରିବ, ଯେଉଁ ମାପ ଥିବ ତାର, ସେ ଅନୁସାରେ ତାର ପାସ୍ କିମ୍ବା ଫେଲ୍ ଧରାଯିବ। କିନ୍ତୁ ମନେ ରଖିବେ, ଏ ଯେଉଁ ଗାରଟା ପଡ଼ିଥିବ, ତା ଆଗରୁ ଏଇ ଯେଉଁ ଗାର ପଡ଼ିଥିବ, ଏ ଗାର ପଡ଼ିଛି, କେବେ ହେଲେ ଏ ଗାରକୁ ଟଚ୍ କରିବେନି। ଜାଣିପାରିଲେ? ଆପଣ ଯେତେବେଳେ ବି ରନିଂ କରିବେ କିମ୍ବା ଆପଣଙ୍କ ସରି ଯାଉଛି, ଆପଣଙ୍କ ଫିଜିକାଲରେ ରହିବ କ'ଣ ନା ଆପଣଙ୍କର ଯେଉଁ ରହୁଛି 100 ମିଟର ରନିଂ ହେଉଛି କିମ୍ବା ଆପଣଙ୍କର ଲଙ୍ଗ୍ ଜମ୍ପ ରହୁଛି କିମ୍ବା ଆପଣଙ୍କର ହାଇ ଜମ୍ପ ରହୁଛି, ତ ଏଇ ଯେଉଁ ଗାର ପଡ଼ିଛି, ଏ ଗାରକୁ କେବେ ହେଲେ ଆପଣ ଟଚ୍ କରିକି ଡେଇଁବେ ନାହିଁ। ସଦାବେଳେ ଆପଣ ଗାରରୁ ଟିକେ ଡିଷ୍ଟାନ୍ସ ରଖିକି ଡେଇଁବେ। ଯଦି ଆପଣ ଏ ଯେଉଁ ଗାରକୁ ଟଚ୍ କରିକି ଡେଇଁବେ, ତେବେ ଯଦି ଆପଣଙ୍କର ଦେଖନ୍ତୁ, ଏଥିରେ 12 ଫୁଟ ଆପଣଙ୍କର ପାସ୍, ଆପଣ ଲଙ୍ଗ୍ ଜମ୍ପ 12 ଫୁଟ ପାସ୍। କିନ୍ତୁ ଯଦି ଆପଣ ଏଇ ଗାରଟିକୁ କୁଦିକି, ଗାର କୁଦିକି ଯଦି ଆପଣ ପୁରା 15 ଫୁଟ ଡେଇଁବେ, ଯଦି 15 ଫୁଟ ଡେଇଁବେ, ତଥାପି ଆପଣ ଫେଲ୍ ହେଇଯିବେ। ତେଣୁକରି ଆପଣମାନେ ଯେତେବେଳେ ଲଙ୍ଗ୍ ଜମ୍ପ କରିବେ କିମ୍ବା ହାଇ ଜମ୍ପ କିମ୍ବା ଯେକୌଣସି ଆପଣ ଇଭେଣ୍ଟ କରିବେ, ସର୍ବପ୍ରଥମେ ଏ ଯେଉଁ ଗାର ଆପଣଙ୍କର ଅଛି, ଜାଣିଲେ, ଏ ଯେଉଁ ଗାର ଥିବ ଆପଣଙ୍କର, ଏ ଗାରକୁ ଆପଣ କେବେ ହେଲେ ଟଚ୍ କରିବେ ନାହିଁ। ସଦାବେଳେ ଆପଣ ଆସି ଏଠି ରନିଂ କରି ଆସିଲା ପରେ ସଦାବେଳେ ଗାରଠୁ ଆପଣ ଟିକେ ଡିଷ୍ଟାନ୍ସ ଛାଡ଼ିକି ଆପଣ ଏଠିକି ରନିଂ କରିବେ, ଜମ୍ପ କରିବେ, ତେବେ ଯାଇକି ଆପଣ କ୍ୱାଲିଫାଇ ହେବେ। ଜାଣିପାରିଲେ? ତେବେ ନେକ୍ସଟ ଭିଡ଼ିଓ ହେଉଛି, କଥା ହେଉଛି କ'ଣ ନା କ୍ୟାମେରା। ଆପଣଙ୍କର ସବୁ ଇଭେଣ୍ଟରେ କ୍ୟାମେରା ଲାଗିବ କାହିଁକି, ତାର ମଧ୍ୟ ଗୋଟେ ଅଛି, ରୁଲ୍ ଅଛି, ମୁଁ କହୁଛି ଆପଣଙ୍କୁ। ଆପଣଙ୍କ କ୍ୟାମେରା ଲାଗିବ ଏଇଥିପାଇଁ ଯେ ସପୋଜ୍ ଗୋଟେ ପିଲା କ'ଣ କଲା ନା ଇଭେଣ୍ଟରେ ପାସ୍ କଲା କିମ୍ବା ତାର ହାଇଟ୍ ହେଉଛି କିମ୍ବା ହାଇଟ୍ ହେଉନି, ତ ମପା ସରିଲା ତାର, ତ ସେ ସପୋଜ୍ କେସ୍ କରିବ, ମୋର ହେଉଛି ଆକ୍ଚୁଆଲି ହାଇଟ୍ ମୋର ଏତିକି, ମୋ ହାଇଟ୍ ସବୁ ଏକ୍ଜାମ୍ରେ ଫିଟ୍ ହେଇଛି, ତ ଏଇ ଏକ୍ଜାମ୍ରେ ମୁଁ ହାଇଟ୍ କାହିଁ ଫିଟ୍ ହେଉନି? ତ ରୁଲ୍ ହିସାବରେ ଆପଣଙ୍କର ଯେଉଁ ଆପଣ ଯେଉଁ ଏକ୍ଜାମ୍ ଦେଇଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ, ସେ ପ୍ରିଭିୟସ୍ର ଆପଣ ଇଣ୍ଟରଭ୍ୟୁ ଚେକ୍ କରାଯିବ କିମ୍ବା ଆପଣ ସେଇ ବ୍ୟକ୍ତି ଯିଏ ଆପଣଙ୍କ ଯାହା ନାଁରେ ଫର୍ମ ପଡ଼ିଥିବ, ଆପଣ ସେଇ ବ୍ୟକ୍ତି କି ନାହିଁ ଆପଣଙ୍କୁ ଚିହ୍ନିବା ପାଇଁ ସେଠି କ୍ୟାମେରା ଲଗାଯାଏ, ଯେ ପରେ କହିବେନି କି ଇଏ ମୁଁ ନୁହେଁ କି ମୋ ଲାଗି ଆଉ କିଏ ଆଇଛି। ତ ସେଇଥିଲାଗି କ୍ୟାମେରା ରଖାଯାଏ। ପ୍ରିଭିୟସ୍ରେ ଆପଣ ଯଦି କୌଣସି କମ୍ପ୍ଲେନ୍ କରନ୍ତି କିମ୍ବା ଆପଣଙ୍କ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣଙ୍କ ପାଇଁ ଅସୁବିଧା ହୁଏ, ତ ଆପଣ ସେଇ କ୍ୟାମେରା ଯେଉଁ ରେକର୍ଡ଼ ହେଇଥିବ, ସେ ପ୍ରୁଫ୍ ଦେଖେଇବେ ନା ମୁଁ ସେଇ ବ୍ୟକ୍ତି, ମୋର ଠିକ୍ ମୋର ମେଜରମେଣ୍ଟ ଅଛି, ତ ମୁଁ ପାସ୍ କରିଛି। ଜାଣିପାରିଲେ? ତାପରେ ଦେଖିବା ଆମେ ନେକ୍ସଟ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ କାହିଁକି ରହେ? ଆପଣ ଜାଣିଥିବେ, ଫିଜିକାଲ ହେଉଛି ଯେଉଁ ଆପଣଙ୍କ ଶାରୀରିକ ଦକ୍ଷତା ହେଉଛି ପରୀକ୍ଷା, ଇଭେଣ୍ଟ ହେଉଛି, ସେତେବେଳେ ଆପଣ ବଳ ପ୍ରୟୋଗ କରି ରନିଂ କରନ୍ତି କିମ୍ବା ହାଇ ଜମ୍ପ କରନ୍ତି କିମ୍ବା ରୋପିଂ କରନ୍ତି। ଏଥିରେ ଦେଖିବେ ସଦାବେଳେ ରିସ୍କ ଥାଏ। ଯଦି ଆପଣ ହଠାତ୍ ପଡ଼ିଯିବେ କିମ୍ବା କାହା ଦେହରେ ମାଡ଼ ହୋଇକି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ, ତ ଆପଣ ସେଠି ମେଡ଼ିକାଲ କେମିତି ଯିବେ? ମେଡ଼ିକାଲ ଯାଇ ହଠାତ୍ ଆପଣ ମେଡ଼ିକାଲ ଯାଇପାରିବେନି। ତେଣୁକରି ସମସ୍ତ ଇଭେଣ୍ଟ ସାଙ୍ଗରେ ଗୋଟେ ଲେଖାଏଁ ଆମ୍ବୁଲାନ୍ସ ଯାଏ। ଆମ୍ବୁଲାନ୍ସ ଯାଏ ଏବଂ କ'ଣ ଯାଏ ନା କ୍ୟାମେରା ଯାଏ। କାଳେ ଆପଣ ରନିଂ ବେଳେ ଆପଣଙ୍କ ପାଇଁ ଆଉ କିଏ ରନିଂ କରୁଛି କି, କାଳେ ଆପଣ ରନିଂରେ କିଛି ଚିଟିଂ କରୁଛନ୍ତି କି, ତ ସେଥିଲାଗି କ୍ୟାମେରା ଏବଂ ଆପଣଙ୍କର ଯେଉଁ ହେଲ୍ଥ ଲାଗି, ଆପଣଙ୍କର ଯେଉଁ ରିସ୍କ ନ ହେବା ଲାଗି, ଆପଣଙ୍କ ପାଖେ ସେଫ୍ଟି ଲାଗି ଆପଣଙ୍କ ପାଖରେ କ'ଣ ଯାଏ? ଆମ୍ବୁଲାନ୍ସ ଯାଏ। ଜାଣିପାରିଲେ ତ? ନେକ୍ସଟ କ'ଣ ହେଉଛି? ନେକ୍ସଟ ହେଉଛି ରାଜିନାମା। ତ ଏଇ ରାଜିନାମାଟା କ'ଣ? ପୁଣି ଆପଣମାନଙ୍କର ଡାଉଟ୍ ଥିବ କି ପୁଣି ରାଜିନାମା କ'ଣ? ତ ରାଜିନାମା ମାନେ ହେଉଛି ଆପଣ ଯେଉଁ ଫର୍ମ ଆପ୍ଲାଏ କରୁଥିବେ, ଦେଖିବେ ଆପଣ ସମସ୍ତ ଫର୍ମ ଆପ୍ଲାଏ କରିସାରିଲା ପରେ ତଳେ ଗୋଟେ ଥିବ, ରାଜିନାମା ଥିବ ଯେ ମୁଁ ମୋ ନାଁ ଅମକ, ଏଇ ପ୍ରାର୍ଥୀ, ଏଇ ଯେଉଁ ଇଭେଣ୍ଟ ଲାଗି, ଏକ୍ଜାମ୍ ଲାଗି ଯଦି କିଛି ବି ମୋର ଇଣ୍ଟରଭ୍ୟୁ ସମୟରେ କିଛି ବି ଦେହ ଶାରୀରିକ କିଛି ଅସୁବିଧା ହୁଏ, ଏଥିପାଇଁ ଯେଉଁ ଆମର ଇଣ୍ଟରଭ୍ୟୁର କର୍ତ୍ତୃପକ୍ଷ ଦାୟୀ ନୁହନ୍ତି, ଯାହା ହେବ ନିଜେ ଦାୟୀ। ଏଇ ରାଜିନାମାରେ ଦେଖିବେ ଆପଣ ଗୋଟେ ଅଣ୍ଡରଟେକିଂ ଥିବ, ଆପଣ ସେଠି ସାଇନ୍ କରୁଥିବେ। ସେଇଟା ଆପଣ ବୋଲି ନୁହେଁ, ସବୁ ଏକ୍ଜାମ୍ରେ ଯେତେ ବି ଫିଜିକାଲ୍ ଏକ୍ଜାମ୍ ହୁଏ, ଆପଣ ଯେବେ ଫର୍ମ ପକାନ୍ତି, ଦେଖିବେ ସର୍ବଶେଷରେ ଗୋଟେ ଥାଏ, ବକ୍ସ ଥାଏ। ତ ସେଇ ବକ୍ସରେ ସେଇଟା କୁହାଯାଏ ରାଜିନାମା ଥାଏ। ସେଇଟା ସେଇଠି ସମସ୍ତେ ସାଇନ୍ କରନ୍ତି। ଜାଣିପାରିଲେ ରାଜିନାମା କ'ଣ? ରାଜିନାମା ହେଉଛି ଓନ୍ ରିସ୍କ। ଆପଣ ଆପଣଙ୍କର ନିଜ ରିସ୍କରେ ସମସ୍ତ ଏକ୍ଜାମ୍, ଫିଜିକାଲ୍ ଇଣ୍ଟରଭ୍ୟୁ କ୍ଲିଅର୍ କରିବେ, ଇଭେଣ୍ଟ ଦେବେ। ଏଥିପାଇଁ ଯଦି ଆପଣଙ୍କର କିଛି ଶାରୀରିକ କିଛି, ଆପଣ ଜାଣିଥିବେ ମଝିରେ ସିକ୍ସ ଓସିପରେ ଗୋଟେ ପିଲା ଡେଥ୍ କରିଗଲା। ତ ଏମିତି ପ୍ରାୟ ପ୍ରାୟ ପିଲାଙ୍କର ମାନେ ଅସୁବିଧା ହୁଏ। ତ ସେଥିଲାଗି ଗଭର୍ଣ୍ଣମେଣ୍ଟ ଦାୟୀ ରୁହନ୍ତିନି, କାହିଁକିନା ସେ ପିଲାଟି ଆଗରୁ ରାଜିନାମାରେ ସାଇନ୍ କରିଥାଏ, ଇଣ୍ଟରଭ୍ୟୁ ଯାହା ହେବ ଏଥିପାଇଁ କେହି ଦାୟୀ ନୁହେଁ, ଏଥିପାଇଁ ମୁଁ ନିଜେ ହିଁ ଦାୟୀ। ଜାଣିପାରିଲେ? ତେବେ ତାପରେ ଦେଖିବା ଆମେ କ'ଣ ଏ ଫାୟାରମ୍ୟାନ୍ ଟ୍ରେନିଂ। ତ ଫାୟାରମ୍ୟାନ୍ ଟ୍ରେନିଂରେ ଦେଖନ୍ତୁ, ଭିଡ଼ିଓଟା ମୁଁ ଭାବୁଛି ଭିଡ଼ିଓଟି ବହୁତ ବଡ଼ ହେଇଛି ଭିଡ଼ିଓଟା। ତେଣୁକରି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଫାୟାରମ୍ୟାନ୍ ଟ୍ରେନିଂ ବିଷୟରେ ଜଣାଇବି। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଯାହାଦ୍ୱାରା କି ଆପଣଙ୍କ ସହିତ ଆପଣଙ୍କ ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିପାରିବେ ଯେ କ'ଣ ହୁଏ ଫିଜିକାଲରେ, ଫିଜିକାଲ କ୍ୟାମେରା କାହିଁକି ଲାଗେ, ଆମ୍ବୁଲାନ୍ସ କାହିଁକି ରହେ, ରାଜିନାମା କ'ଣ, ଏଇ ସବୁ ଗୋଟିଏ ଆପଣଙ୍କୁ ଜାଣିବାର ଅଛି। ଦେଖନ୍ତୁ, କିଛି କିଛି ପିଲା ସମସ୍ତ ଭଲ ପରଫର୍ମାନ୍ସ ଦେବେ, ତାଙ୍କର ଲଙ୍ଗ୍ ଜମ୍ପ ଭଲ କରନ୍ତି, ହାଇ ଜମ୍ପ ଭଲ କରନ୍ତି, ତ ସବୁ ଠିକ୍ଠାକ୍ ଥାଇ ମଧ୍ୟ ସେମାନେ ଡିସ୍କ୍ୱାଲିଫାଇ ହେଇଯାନ୍ତି। କେଉଁଥିରେ ନା ଏଇ ମାଇନର୍ କେସ୍ରେ। ତ ଏଇ ଯେଉଁ ନଲେଜ୍ ଆପଣଙ୍କର ଜାଣିବା ନିହାତି ଦରକାର, ତାହେଲେ ଯାଇକି ଆପଣ ସବୁ ଆପଣ ଇଭେଣ୍ଟ ମାନେ ଆପଣ ଅତି ସହଜରେ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।